ଧକ୍କାରେ ଜଣେ ମୃତ, ପାଞ୍ଚ ଗୁରୁତର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ପାଇକ ଯମୁନା ପଞ୍ଚାୟତ ନିମୁଣ୍ଡିଆ ଗ୍ରାମ ଛକରେ ଅଟୋ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ 82 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ ଅଟୋ ଯାତ୍ରୀ ଗୁରୁତର ଅବସ୍ଥାରେ ଆସ୍କା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଟୋଟି ଚକର ଗ୍ରାମରୁ କବିସୂର୍ଯ୍ୟନଗର ଯାଉଥିବା ବେଳେ ନିମୁଣ୍ଡିଆ ଗ୍ରାମ ଛକରେ ମୁହାଁମୁହିଁ ଧକ୍କା ହୋଇ ଅଟୋଟି ଓଲଟି ଯାଇଥିଲା, ଯାଦ୍ୱାରା ଘଟଣାସ୍ଥଳରେ ବୃଦ୍ଧ ଦୁର୍ଯ୍ୟୋଧନ ଜେନାଙ୍କ ମୃତ୍ୟୁ ହୋଇଥିଲା। ଅଟୋ ଯାତ୍ରୀ ପୁଷ୍ପାଞ୍ଜଳି ସାହୁ, ସନ୍ତୋଷ ସାହୁ, କ୍ଷୀର ଜେନା ଓ ବାଇକ୍ ଆରୋହୀ ଆସ୍କା ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବାଇକ୍ ଆରୋହୀ କଂଗ୍ରେସ ମହନ୍ତରଙ୍କ ଅଣ୍ଟା ଏବଂ ହାତ ଭାଙ୍ଗି ଯାଇଥିବା ବେଳେ ଅନ୍ୟମାନଙ୍କ ଶରୀରର ବିଭିନ୍ନ ଅଂଶରେ ଆଘାତ ହୋଇଛି। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।